ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ ଜଣାଏ ଯେ ପ୍ରତ୍ୟେକ ବାପା ମା, ଭାଇ ଓ ଭଉଣୀମାନଙ୍କୁ ଯେ ଏହି ମାସ ମାର୍ଚ୍ଚ 29 ବା 30 ତାରିଖରେ ବାଇବେଲର ବର୍ଷର ପ୍ରଥମ ମାସ ପଡ଼ୁଛି। ତ ଏହି ଅବସରରେ ସମସ୍ତଙ୍କୁ ଏହି ବର୍ଷର ପ୍ରଥମ ମାସକୁ ବା ନ୍ୟୁ ଇୟର୍କୁ ସେଲିବ୍ରେସନ୍ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଅଛି। ଏହି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ନିମନ୍ତେ ସମସ୍ତେ ସହଯୋଗ କରିବେ। ଆଉ ଏହି ବର୍ଷ 13 ମାସ ହେଇଥିବା ଯୋଗୁଁ ମାର୍ଚ୍ଚ 29 30ରେ ପଡ଼ୁଛି। ଏଇଟା ଆମ ଅନୁସାରେ ନାହିଁ, ଏଇଟା ସଦାପ୍ରଭୁଙ୍କର ଆଦେଶ ଅନୁସାରେ ବା ସଦାପ୍ରଭୁଙ୍କର ନିରୂପିତ ସମୟ ଅନୁସାରେ ଏହା ଆମେ ରଖୁଛୁ। ଆଉ ଆପଣମାନେ ବି ସହଯୋଗ କରନ୍ତୁ ଯେ ଆମେ ସମସ୍ତେ ମିଶିକି ଏହି ପର୍ବ ମିଳିମିଶି ପାଳନ କରିବା। ତ ବିଗତ ବର୍ଷମାନଙ୍କରେ ଯେ ରୋମାନମାନଙ୍କର ପ୍ରାୟତଃ ଫେବୃଆରୀ ମାସରେ ପଡ଼ୁଥିଲା, କିନ୍ତୁ ଏହି ମାସ ତାଙ୍କର ଏ ଯେଉଁ ଭସ୍ମ ବୁଧବାର ମାର୍ଚ୍ଚ 5 ତାରିଖରେ ପଡ଼ିଥିଲା। ଏହାର କାରଣ 13 ମାସ ହେଇଥିବା ଯୋଗୁଁ, ବାଇବେଲର 13 ମାସ ହେଇଥିବା ଯୋଗୁଁ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ କ'ଣ ପାଇଁ ଏଇଟା ମାର୍ଚ୍ଚ 5ରେ ପଡ଼ିଲା, ଫେବୃଆରୀ ମାସରେ ନ ପଡ଼ିକି ମାର୍ଚ୍ଚ 5ରେ ପଡ଼ିଲା ବୋଲି ସେମାନେ ଜାଣିପାରୁନାହାନ୍ତି। ଆଉ ସେମାନଙ୍କୁ ବି ସେମିତି ଶିକ୍ଷା ଦିଆଯାଏ ନାହିଁ, ତ ଆମେ ସେମାନଙ୍କୁ ଭୁଲ ବୁଝିବା ନାହିଁ। ତ ତେଣୁକରି ଆସନ୍ତୁ, ଆମେ ଏହି ପର୍ବକୁ ଖୁସି ମନେଇବା। ଯେମିତିକି ଆମେ ଜାନୁଆରୀକୁ, ଜାନୁଆରୀ 1 ତାରିଖକୁ ସାରା ପୃଥିବୀ ଯେମିତି ସେଲିବ୍ରେସନ୍ କଲା, ଠିକ୍ ସେମିତି ଆମେ ବାଇବେଲର ନୂତନ ବର୍ଷ ସେଲିବ୍ରେସନ୍ କରିବାକୁ ଯିବା। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଅଛି, ଏହି ନୂତନ ବର୍ଷ ସମସ୍ତଙ୍କୁ ଖୁସି ଆଣୁ ଆଉ ସମସ୍ତଙ୍କ ପରିବାରକୁ ଶାନ୍ତିଦାୟକ ଆଣୁ। କାରଣ ବାଇବେଲ ହିଁ ଆମର ଏକମାତ୍ର ପଥ ଆଉ ସତ୍ୟ ଜୀବନ। ଆଉ ବାଇବେଲର ବାକ୍ୟ ଅନୁସାରେ ଆମେ କ'ଣ କରିବାକୁ ପଡ଼ିବ, ଚାଲିବାକୁ ପଡ଼ିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଅଛି, 1 ତାରିଖ ପାଳିବା ପରେ ଆମେ ପାଳନ କରିବାକୁ ଯିବା ବାଇବେଲର ତିନୋଟି ପର୍ବ। ତାହା ହେଲା ନିସ୍ତାର ପର୍ବ, ତାଡ଼ି ଶୂନ୍ୟ ରୋଟିର ପର୍ବ ଆଉ ପ୍ରଥମ ଫଳର ପର୍ବ। ତ ଏହି ପର୍ବ ଆମେ 1 ତାରିଖ ପରେ, ଯେହେତୁ ଆମକୁ କୁହାଯାଇଛି ଯେ ବାଇବେଲରେ ଲେଖା ହେଇଛି, ଯାତ୍ରା 12 1 2ରେ ଲେଖା ହେଇଛି ଯେ ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ଆଉ ଲେବୀୟ 23ର 5ରେ ଲେଖା ହେଇଛି, ଏହି ମାସର ଚତୁର୍ଦ୍ଦଶ ସନ୍ଧ୍ୟା ବେଳେ ନିସ୍ତାର ପର୍ବ ପାଳନ କରିବ। ତ ସେହି ନିସ୍ତାର ପର୍ବକୁ ଲକ୍ଷ୍ୟ କରିକି ଆମେ କ'ଣ କରୁଛୁ? ନୂତନ ବର୍ଷକୁ ସେଲିବ୍ରେସନ୍ କରୁଛୁ। ନୂତନ ବର୍ଷ ସେଲିବ୍ରେସନ୍ କରିସାରିଲା ପରେ ଆମେ କ'ଣ କରିବୁ ଯେ ବାଇବେଲର ତିନୋଟି ପର୍ବ, ଯେଉଁଟାକି ନିସ୍ତାର ପର୍ବ, ତାଡ଼ି ଶୂନ୍ୟ ରୋଟିର ପର୍ବ ଏବଂ ପ୍ରଥମ ଫଳର ପର୍ବ ପାଳନ କରିବାକୁ ଯିବୁ। ଏଇ ଯେଉଁ ଚାରୋଟି, ଗୋଟେ ମାସରେ ଯେଉଁ ଚାରୋଟି ପର୍ବ ଆସୁଛି, କିନ୍ତୁ ନୂତନ ବର୍ଷକୁ ଆମକୁ ତ ସେଲିବ୍ରେସନ୍ କରିବା ପାଇଁ କୁହାହେଇନି। ତଥାପି ଆମେ ଖୁସି ମନେଇବା ପାଇଁ ଆମେ କ'ଣ କରୁଛୁ? ସେଲିବ୍ରେସନ୍ କରୁଛୁ। ଯେହେତୁ ଏକତା ଗୋଟିଏ ଜାଗାରେ ରୁଣ୍ଡ ହେଇକି ତାଙ୍କୁ ଗୌରବ ଦେବା ପାଇଁ ଆମକୁ କୁହାଯାଇଛି ବାଇବେଲରେ। ତ ତେଣୁକରି ଆମେ ସେ 1 ତାରିଖ ହେଉଛି ମାସର ପ୍ରଥମ ଦିନ। ଆଉ ସେଇ ପ୍ରଥମ ଦିନରେ ଆମେ ସମସ୍ତେ ଗ୍ୟାଦରିଂ ହେଉଛୁ। ଗ୍ୟାଦରିଂ ହେଇକି ଆମେ କ'ଣ କରୁଛୁ? ପ୍ରଭୁଙ୍କୁ ଗୌରବ ଦେବା ନିମନ୍ତେ ଆମେ ପ୍ରଭୁଙ୍କୁ ଗୌରବ ଦେଉଛୁ। ତ ଏଣୁକରି ମୁଁ ବେଶୀ କିଛି କହୁନାହିଁ। ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଯେ ସମସ୍ତେ, ଆଶା କରୁଛି ସମସ୍ତେ ସପରିବାର ସହିତ ଆମକୁ ସହଯୋଗ କରିବେ। ଆଉ ଯଦି ଅଧିକ ଜାଣିବା ପାଇଁ, କିଏ ଜାଣିନଥିବେ ତ ଜାଣିବା ପାଇଁ, ପ୍ରଥମ ମାନେ କେମିତି ଯିବା, କ'ଣ ଯିବା, କେମିତି ହେବା, ତ ସେଇଟା ଜାଣିବା ପାଇଁ ମୋ ସହିତ ଯୋଗାଯୋଗ କରନ୍ତୁ। ମୋର ମୋବାଇଲ୍ ନମ୍ବର ହେଉଛି 9078792654। ଧନ୍ୟବାଦ, ରହିଲି, ନମସ୍କାର।